ମୁଣ୍ଡ ଉପରେ ଜରିପାଲ ବିଛାଇ ତିଆରି ହୋଇଛି ଅସ୍ଥାୟୀ ସେଡ୍। ତାରି ଭିତରେ ଗଢ଼ା ହେଉଛି ନାନା ରକମର ମୂର୍ତ୍ତି। ମୂର୍ତ୍ତି ଗଢ଼ିବା ପାଇଁ ଟିଟିଲାଗଡ଼କୁ ଆସିଛନ୍ତି ଯାଜପୁର ଓ କୋଲକାତାର ଶିଳ୍ପୀ। ପ୍ରତିବର୍ଷ ଗଣେଶ ପୂଜାର ଦୁଇ ମାସ ପୂର୍ବରୁ ସେମାନେ ଟିଟିଲାଗଡ଼ ଆସନ୍ତି ଓ ମାଟି ମୂର୍ତ୍ତି ଜରିଆରେ ଜୀବିକାକୁ ସାକାର ରୂପ ଦିଅନ୍ତି। ମୂର୍ତ୍ତି ଗଢ଼ିବା ପାଇଁ ଟିଟିଲାଗଡ଼ ଆସିଥିବା ଶିଳ୍ପୀ ନରେନ୍ଦ୍ର ପୃଷ୍ଟି ଓ କୈଳାସ ସାହୁ କହନ୍ତି, ପ୍ରତିବର୍ଷ ଆମେ 5-6 ଜଣ କାରିଗରଙ୍କୁ ସାଥିରେ ନେଇ ଏଠାକୁ ଆସୁ। ଅସ୍ଥାୟୀ ଏକ ସେଟ୍ ତିଆରି କରି ଆରମ୍ଭ କରୁ ମୂର୍ତ୍ତି ତିଆରି। ଏଥିପାଇଁ ଆବଶ୍ୟକୀୟ ମାଟି, ପାଳ, ଛଣ, ସୁତୁଲି ଓ କାଠପଟା କିଣାଯାଏ। ଆକାର ଅନୁଯାୟୀ ଭିନ୍ନ ଭିନ୍ନ ଦାମରେ ବିକ୍ରି ହୋଇଥାଏ। ଆମ ପାଖରେ ଏବେ ଛୋଟ ବଡ଼ ମିଶି 200 ମୂର୍ତ୍ତି ରହିଛି। ସେଗୁଡ଼ିକର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ଯାଏ ରହିଛି। ଆମେ ପୁଆଲ କିଣୁଛୁ, ମାଟି କିଣୁଛୁ, ଛଣ କିଣୁଛୁ, ସୁତୁଲି କିଣୁଛୁ, କାଠ ପୋଟା ଇନ୍ଦେନ୍ ସବୁ ଆମେ କିଣିକି ବ୍ୟବହାର କରୁଛୁ। ଯେହେତୁ ଆମେ ବିଭିନ୍ନ ପ୍ରକାର ସବୁ କାମ କରୁଛୁ, ବହୁତ 5-6 ଜଣ ଅଛନ୍ତି, ସବୁ ବିଭିନ୍ନ ପ୍ରକାର ସବୁ କାମ କରୁଛନ୍ତି। କିଏ ପୁଆଲ ଭିଡ଼ୁଛି, କିଏ ପେଣ୍ଟିଂ କରୁଛନ୍ତି, କିଏ ମାଟି କାମ କରୁଛନ୍ତି। ଆମେ ଆଙ୍ଗୁଠି ଫାଙ୍ଗୁଣି ଏମିତି ଲଗାଇ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜା, ଯେହେତୁ ଆମେ ବହୁତ ଶୀଘ୍ର ଆଗ୍ରହ ଅଛି କେମିତି ଏତେ କମ୍ ଦିନ ଭିତରେ ଏତେ ସବୁ କାମ ସାରିବାକୁ ଆମେ ଯୋଗାଯୋଗ କରୁଛୁ। ହଁ, ପ୍ରତିବର୍ଷ ଆମେ 2 ମାସ ଆଗରୁ, ଗଣେଶ ପୂଜା ପୂର୍ବରୁ 2 ମାସ ଆଗରୁ ଆସ, ରେଡ଼ି କର। ଏବେ ତ କାମ ପ୍ରାୟ ଫାଇନାଲ ମାନେ ଲାଷ୍ଟ ଷ୍ଟେଜ୍ରେ ଚାଲିଛି, ମାନେ ମୂର୍ତ୍ତି ହୋଇଗଲା ହିଁ କଲର୍ ଚାଲିବ। ମୂର୍ତ୍ତି ତ ବିଭିନ୍ନ ଭେରାଇଟି ଅଛି, ତା'ର ସାଇଜ୍ ନେଇକି ପ୍ରାଇସ୍ ଏମିତି ହିସାବରେ ଗୋଟେ ଏଇଟା ହୁଏ ଆଉ କ'ଣ, ଛୋଟ ବଡ଼ ସବୁ ଅଛି। ସେମିତି ହେଲେ 100 ଟଙ୍କାରୁ ରହିଛି 20,000 ପର୍ଯ୍ୟନ୍ତ ରହିଛି ମୂର୍ତ୍ତି। କେତେ କ'ଣ ମୂର୍ତ୍ତି ଆପଣ ତିଆରି କରିଛନ୍ତି ଟୋଟାଲ, ସାନ ବଡ଼ ମିଶିକିନା ଯଦି ଆମେ କହିବା? ସେମିତି ସାନ ବଡ଼ ହେଲେ 200 ଉପରେ ଅଧ ହେବ। ଯାଜପୁରର କୈଳାସଙ୍କ ପରି କୋଲକାତାରୁ ଆସିଛନ୍ତି ରତନ ପାଲ। କରୋନା ପାଇଁ ବିଗତ 2 ବର୍ଷକୁ ଛାଡ଼ିଦେଲେ ରତନ ବିଗତ 30 ବର୍ଷ ଧରି ଟିଟିଲାଗଡ଼କୁ ଜୀବିକା ପାଇଁ ଆସିଥାନ୍ତି। ତାଙ୍କ ସହିତ ଆସିଛନ୍ତି 10 ଜଣ ଶିଳ୍ପୀ। ସମସ୍ତେ ମିଶି ଲାଗିଛନ୍ତି ବିଘ୍ନରାଜ ଗଣପତିଙ୍କ ବିଗ୍ରହ ନିର୍ମାଣ କାମରେ। ବିଭିନ୍ନ ଆକାର ଓ ଡିଜାଇନ୍ର ମୂର୍ତ୍ତି ପହଞ୍ଚୁଛି ଶେଷ ପର୍ଯ୍ୟାୟରେ। ମାଟି କାମ ସରିବା ପରେ ଆରମ୍ଭ ହୋଇଛି ରଙ୍ଗ କାମ। ପଦ୍ମଫୁଲ, ହାତୀ, ମୂଷିକ ଓ ସିଂହାସନ ଉପରେ ଉପବେଶନ ମୁଦ୍ରାରେ ନିର୍ମିତ ମୂର୍ତ୍ତିଗୁଡ଼ିକ ପାଇଁ ବିଭିନ୍ନ ପୂଜା କମିଟିଗୁଡ଼ିକ ଅର୍ଡର ଦେଇଛନ୍ତି। ଲଗାଣ ବର୍ଷା କାମ ଉପରେ ପ୍ରଭାବ ପକାଇଥିବା ରତନ ଓ ଭାଗ୍ୟଧର କହିଥିବା ବେଳେ ସ୍ୱାଧୀନପଡ଼ା ପୂଜା କମିଟି ଏଥର ତା'ର 27ତମ ପୂଜା ପାଇଁ 8 ଫୁଟର ମୂର୍ତ୍ତି ଅର୍ଡର କରିଥିବା କହିଛନ୍ତି ପୂଜା କମିଟି ସଭାପତି ବୁଲୁ ସେଠୀ। ସ୍ଥାନୀୟ ଶିଳ୍ପୀ ବସନ୍ତ ସାହୁ କହନ୍ତି, ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ତିଆରି ରାସାୟନିକ ମୂର୍ତ୍ତି ନିଷେଧ ହେଲେ ଦୂର ହେବ ମାଟି କାରିଗରଙ୍କ ସଙ୍କଟ। ଗଣେଶ ମୂର୍ତ୍ତି ବାନ୍ଧା ହାଏ, ଦୁର୍ଗା ଜୀ ବାନ୍ଧା ହାଏ, ବିଶ୍ୱକର୍ମା ଜୀ ବାନ୍ଧା ହାଏ, ହର ମୂର୍ତ୍ତି ବାନ୍ଧା ହାଏ। ହଁ, ମୋର ଅନେକା 30 ସାଲ ହୋଗିଆ ହଁ, କିନ୍ତୁ କରୋନା ମେ 2 ବର୍ଷ ଟିକେ ଗଡ଼ବଡ଼ ହୋଗିଆ। ଆବାର ନୟା ଏ ବର୍ଷ ଫେର କାମ ଚାଲୁ କରା, କିନ୍ତୁ ବାରିଶ ମେ ବହୁତ ପରିଶ୍ରାନ ହଗା, ଦିଏ ଧନ୍ଦା ପାଣି ଟିକେ କମ୍ ହୁଏ, ଏବେ ଆଡ଼ଭାନ୍ସ ପତ୍ର ଟିକେ କମ୍ ଅଛେ ବାରିଶ କେ ଲିଏ। ସବୁ ରକମ ରେଟର ମୂର୍ତ୍ତି ଅଛେ ମେରା ପାସ୍, ମୋର କାଲକାଟା ସେ ଗଣେଶ ମୂର୍ତ୍ତି ବନା ଏ ଆର୍ କି ସବୁ ହିସାବ ସେ ତିଆରି କରା, ହର ବର୍ଷ ଯେନ୍ତା ହିସାବରେ ତିଆରି କରତା ସେତକି ନେଇ ବନାୟା, ଅଧା ବନାୟା, 10 ଆଦମୀ କାରିଗର ଲଗାୟା। ସିଂହାସନ ଅଛନ୍ତି, ପଦ୍ମଫୁଲ ଅଛନ୍ତି, ତାପରେ ମୟୂରପଛରୀ ଅଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ଡିଜାଇନ୍ କରି ଗ୍ରାହକଙ୍କର ମନକୁ ଆକର୍ଷଣ କରି ତିଆରି କରୁଛୁ। ଆମର ମୂର୍ତ୍ତି ଅଲରେଡ଼ି 8 ଫୁଟର ମୂର୍ତ୍ତି ଅର୍ଡ଼ର ହେଇଯାଇଛି, ଅଲମୋଷ୍ଟ ସରିଗଲାନ, କଲର ବାକି ରହିଲା, ଆଉ ସେଟା ଆମେ ଆମ ଟିଟିଲାଗଡ଼ ମାଉସୀ ମନ୍ଦିରରେ ସେ ମୂର୍ତ୍ତିଟା ବନୁଛି। ଦିବସ ଆସିନଥିଲି, ବର୍ଷା ହେଲା ଆସୁଛି, ଆସିଲା ଭିତରେ ମାର୍କେଟରୁ ପ୍ୟାରିସ ମିଶି ଆଣିକି ପୁରା ଇଏ କରୁଛନ୍ତି, ଯେକି ଆମ ମୂର୍ତ୍ତି କଳାକାରଟାକୁ ଭିଡ଼ି ଦେଉଛନ୍ତି, ମାଟି କଳାକାରଟା ପୁରା ବନ୍ଦ କରିଦେଉଛନ୍ତି, ସେଥିପାଇଁ ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ସେଟା ବେପାରୀ ହେଉନି। କିନ୍ତୁ ମୁଁ ଆପଣଙ୍କୁ ସରକାରକୁ ଅନୁରୋଧ କରୁଛି, ଏ ପ୍ୟାରିସ ମୂର୍ତ୍ତି କେମିତି ବନ୍ଦ କରନ୍ତୁ, ମାଟି କଳାକାର ମାନେ ବଞ୍ଚିତ ହୁଅନ୍ତୁ। ପାର୍ବଣ ଆସିଲେ ମୃଣ୍ମୟୀ ଶିଳ୍ପୀଙ୍କ ଜୀବିକାରେ ଲାଗେ ରଙ୍ଗ, ଏଥିପାଇଁ ସେମାନେ କଳାରେ ଉତ୍କର୍ଷତା ପାଇଁ ଦେଖାଇଥାନ୍ତି ଅଧିକ ଉତ୍ସାହ। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।